ଦେଖନ୍ତୁ ଲୋକ ସବୁବେଳେ ବାହୁ ଆଜିର ଡେଟ୍ ବାହୁବଳି ହେବା ସମସ୍ତେ ଚାହୁଁଛନ୍ତି, ତେଣୁ ଆମେ ବି ଗୋଟେ ବାହୁବଳି ଥାଳି କରିଛି। ଲୋକ ଏତେ ଆଇଟମ୍ ଖାଇବେ, ଲୋକ ଖୁସି ହେଇ ଖାଇବେ, ସବୁ ଆଇଟମ୍ ବି ଅଛି, କିନ୍ତୁ ଭଲରେ ଖୁସିରେ ସେ ଖାଇବେ। ମାଂସ, ପିଓର ମାଂସ, ମାଛ ଆମକୁ ଭୁବନେଶ୍ୱର ବାସୀଙ୍କି ଓଡ଼ିଶାବାସୀଙ୍କି ଯୋଗାଉଛି। ଆଜି ଗୋଟେ କରିଛି ବାହୁବଳି ଥାଳି, ମାନେ ମୋର ଭଳିଆ 20 ଲୋକ ଖାଇବେ। ମୁଁ ସବୁ ଆଉ ଖାଇବା ପରିସ୍ଥିତିରେ ନାହିଁ, ଗୋଟେ ପାମ୍ପଡ଼ ଧରିକି ବାହାରିଲି। ଖୁବ ବଢ଼ିଆ ହେବ ଆମ ଭୁବନେଶ୍ୱରକୁ ଏଭଳିଆ ଆରେଞ୍ଜମେଣ୍ଟ ଦରକାର। ବହୁତ ଟୁରିଷ୍ଟ ଆସୁଛନ୍ତି, ବହୁତ ଫରେନର୍ ଆସୁଛନ୍ତି, ଆମ ପିଲାମାନେ ମଧ୍ୟ ପାଠଶାଠ ପଢ଼ିକି ବହୁତ ଆଗରେ, ବଢ଼ିଆ ପିଲାମାନେ ଆମର ଏନ୍ଜୟ କରୁଛନ୍ତି। ପୁଅ ଝିଅ ଆସିକି ଏଠି ଏନ୍ଜୟ କରିବେ, ମା ଭଉଣୀମାନେ ଆସିବେ, ପିଲାମାନେ ଆସିବେ, ଆମ ଭୁବନେଶ୍ୱର ଗାରିମା ବଢ଼ିବ। ନନଭେଜ୍ ଖାଉଥିବା ଲୋକମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ଯେ ତାଙ୍କ ପାଇଁ ଏବେ ବାହୁବଳି ଥାଳି ମିଳିଛି। ମନୋଜ ବାବୁଙ୍କର ଏଇ ଯେଉଁ ନନଭେଜ୍ ୱାର୍ଲଡ଼ରେ ଏଇ ଯେଉଁ ବାହୁବଳି ଥାଳି ହେଇଛି, ଏଇଟା 99 to 499 ପର୍ଯ୍ୟନ୍ତ ଅଛି। ଆଉ ଏତେ ପ୍ରକାର ଥାଳି ରହିଛି ଆଇଟମ୍ ଥାଳିରେ, ଯାହାକି ଜଣେ ଲୋକ ମୁଁ ଭାବୁଛି ତ ଖାଇପାରିବନି କେବେ ବି, କିନ୍ତୁ ତା ପାଇଁ ସବୁ ପ୍ରକାର ଚିଙ୍ଗୁଡ଼ି କୁହନ୍ତୁ, ଚିକେନ୍ କୁହନ୍ତୁ, ମାଛ କୁହନ୍ତୁ, ମଟନ୍ କୁହନ୍ତୁ, ସବୁ ପ୍ରକାର ଆଇଟମ୍ର ମାନେ ବ୍ୟବସ୍ଥା ରହିଛି। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଏଇ ବିଜନେସ୍ ଭଲ ତ ଚାଲିଥିଲା ଏଠି, ଆହୁରି ଭଲ ହଉ, ଲୋକମାନେ ଖୁସି ହୁଅନ୍ତୁ, କଷ୍ଟମର ମାନେ ଖୁସି ହେବା ସହିତ ଓନର ମଧ୍ୟ ଖୁସି ହୁଅନ୍ତୁ। ଦେଖନ୍ତୁ ବାହାରେ ତ ବହୁତ ପ୍ରକାର ଥାଳି ମିଳୁଛି, ଆମେ ବାହୁବଳି ଥାଳିର ଏଇଟା ଏଥିପାଇଁ କଲୁ ଯେ 99 ଧରିକି 499 ପର୍ଯ୍ୟନ୍ତ ଏଇଠି ସବୁ ପ୍ରକାର ଆଭେଲେବୁଲ। 499 30 ଆଇଟମ୍ସ ରହୁଛି, 99 10 ଆଇଟମ୍ ରହୁଛି, ତ ସେଥିପାଇଁ ଆମେ ଗୋଟେ ନ୍ୟୁ କନସେପ୍ଟ କରିବା ପାଇଁ ଭାବିକି କରିଥିଲୁ। ଦେଖନ୍ତୁ ଆମର ନନଭେଜ୍ ୱାର୍ଲଡ ଆଜିକି ହେଇଗଲାଣି 3 ହେଇଗଲାଣି, ଲୋକ ନନଭେଜ୍ ଏଠି ନେଇକି ଖାଉଥିଲେ। ତା'ପରେ ସେକେଣ୍ଡ ଉପାୟ କରାଯାଇଥିଲେ ଲାଇଭ କିଚେନ୍, ଲାଇଭ ରେଷ୍ଟୁରାଣ୍ଟ କରାଯାଇଥିଲା, ଯେଉଁଟାକି ଆମେ ଦେଖିଲୁ ଲୋକଙ୍କ ପାଖରେ ସେତିକି ସମୟ ନାହିଁ, ସେଥିପାଇଁ ଗୋଟେ ନୂଆ କନସେପ୍ଟ ଆଣିଛୁ ଯେଉଁଟାକି ଆପଣ 30 ମାନେ ଆଇଟମ୍ ଆପଣ 499 ଟଙ୍କାରେ ପାଇବେ, ଯେଉଁଥିରେ ଆପଣ ନନଭେଜ୍ ରହିବ 6, ଆଉ ଭେଜ୍ ରହିବ 15, ଆଉ ଆପଣଙ୍କ ଷ୍ଟାର୍ଟର ସୁଇଟ୍ ପିଟି ହେଇକି ରହିବ 6। ନାଇଁ ନିହାତି ମୁଁ ତ ଜାଣିଛି ଖାଇପାରିବେନି, ଫିର୍ ବି ଲୋକ ଯାହା ତାଙ୍କର ଇଚ୍ଛା ହେଇପାରିବେ।